ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। କିନ୍ତୁ ଏବେ ବନସ୍ତରେ ଆଉ ଗଜ ଡାକୁନି, କାରଣ ବନସ୍ତ ହିଁ ନାହିଁ। ହାତୀମାନେ ସହରକୁ ମାଡ଼ି ଆସୁଛନ୍ତି ଆଉ ମରୁଛନ୍ତି। ଏମିତି ସବୁ ବର୍ଷ ରଜ ଆସୁଛି, କିନ୍ତୁ ନୂଆ ସଜବାଜ ନାହିଁ। କାହିଁକି ନା ଆଜିକାଲି ପାର୍ଲର ଯାଇ ସବୁଦିନ ଝିଅମାନେ ସଜାଉଛନ୍ତି। ବାଉଁଶ ଆଉ କାଠପଟାର ଦୋଳି ତ ଏବେ ସାତ ସପନ ହେଇଗଲାଣି। ଏବେ ରାସ୍ତା କଡ଼ରେ ଦୋଳି ଧରି ଶୋଉଛନ୍ତି ପଶ୍ଚିମବଙ୍ଗର ବେପାରୀମାନେ। ରଜରେ ମୁଖ୍ୟ ପିଠା ହେଉଛି ପୋଡ଼ପିଠା। ତା ଲାଗି ତ ଏବେ ଆଉ ଚୁଲି ନାହିଁ, ଓଭେନରେ କେକ୍ ବନେଇ ପିଠା କରାଯାଉଛି। ଗାଁ ଗହଳିରେ ଆଉ ବାଗୁଡ଼ି ନାହିଁ କି ରଜ ବୁଲା ନାହିଁ, ଅଛି ଖାଲି ଖଟି ଆଉ ନାଲି ପାଣି। ରଜ ଏବେ ଉଡ଼ୁଛି ଖାଲି ମାଂସ ଆଉ ମଦରେ। ଏସବୁ ଭିତରେ ଗୋଟିଏ ରଜ ଜିନିଷ ଅଛି, ତାହା ହେଲା ରଜପାନ। ହେଲେ ସେ ପାନରେ କିନ୍ତୁ ସରଧାର ଚୂନ ନାହିଁ। ଧୀରେ ଧୀରେ ଯୁଗ ବଦଳିବାରେ ଲାଗିଛି। ଆମେ ନିଜର ସଂସ୍କୃତିକୁ ପରମ୍ପରାକୁ ଭୁଲି ସାରିଲେଣି। ଲାଗୁଛି ସେସବୁ ଦିନ ଆଉ କେବେ ବି ଫେରି ଆସିବନି। ତଥାପି ଆପଣମାନଙ୍କୁ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ରଜରେ ଢେର ମଜାମସ୍ତି କରନ୍ତୁ, ଖୁସିରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।